ବାଘଟିର ନାଁ ଉତ୍ତରା କେତେ ବର୍ଷ ତଳର ଘଟଣା ସଞ୍ଜ ବେଳ ହଠାତ୍ ଖଲିକଟ ବଜାରର ଆଖେ ପାଖେ ଲୋକେ ଗୋଟାଏ ଅଜବ କଥା ଶୁଣିଲେ ଯିଏ ଶୁଣିଲା ଧାଇଁଲା ଗାଁ ଉତ୍ତର ମୁଣ୍ଡରେ ଥିବା ଭଙ୍ଗା କୂଅ ଆଡକୁ କଣ କଥା କଣ କାହିଁକି ଏମିତି ଧାଁ ଧପଡ଼ କଣ ହେଇଛି ନା বাঘটা এ কূ ভিতরে পড়ে যাই বাঘটা এ কমিটি কূয় পড়া এইটা তো জঙ্গল নুহ সহর ভিতরক বাঘ আসিলা কেমিতি এই কথা শুনে কি পান চোবৌ চোবউ কহিলে জঙ্গলরে কাহি পা পিবা আসি বাঘ কূয় ভিতরে পশিথ্য বলে পাতা বাহারি আসবন নি সে বাঘটি তমে এত লোক কমা হয়েছ মানিষ দেখলে নিশ্চয় সে মারি গোড়াইব ଏହି ସମୟରେ ସାତ ଆଠଟା ବୁଲା କୁକୁର ଏକାବେଳକେ ହାଉ ହାଉଡ଼ି ଆରମ୍ଭ କରିଦେଲେ ସେଇଠି ସତେ ଯେମିତି ସେ ଲୋକଟି କହିଥିବା କଥାର ପ୍ରତିବାଦ କରୁଥିଲେ ସେମାନେ ଜମିଥିବା ଲୋକମାନେ ଏଥର କୂଅ ଦାଡ଼କୁ ଯାଇ ଭିତରକୁ ଚାହିଁଲେ ଚାରିଆଡ଼େ ଅନ୍ଧାର ସଫା ହୋଇ କିଛି ଦେଖାଯାଉନି ତଥାପି ଜଣାଗଲା ଯେ ବାଘଟାଏ କୂଅ ଭିତରେ ପଶି ପାଣି ଚବର ଚବର କରୁଛି ଚେଷ୍ଟା କରୁଛି ଉପରକୁ ଉଠିବାକୁ ହେଲେ ପାରୁନି କୂଅ ଚାରିପଟେ ପାଟିକୋଳ ଲାଗିଥାଏ ମୂଳ ଆଲୋଚନା ହେଲା ବାଘଟା ସେଠାକୁ ଆସିଲା କେମିତି ଅନେକ ଆଲୋଚନା ପରେ ଜଣାପଡ଼ିଲା ଯେ ବାଘଟା ପ୍ରକୃତରେ ବାଘ ଛୁଆଟାଏ କେମିତି ବଣ ଭିତରୁ ପଦାକୁ ବାହାରି ଆସିଥିଲା ବିଚାରା କେତେଟା ବୁଲା କୁକୁରଙ୍କ ହାବୁଳରେ ପଡ଼ିଗଲା କୁକୁରଗୁଡ଼ାକ ତାକୁ ଦେଖି ଭୁକିବାରୁ ବାଘଛୁଆ ତରକି ଯାଇ ଦୌଡ଼ିଲା ବିପରୀତ ଦିଗକୁ ଦୌଡ଼ି ଆସି ସହର ଭିତରକୁ ପଶିଆସିଲା ସହର ବିଷୟରେ বাঘ ছুঁ বা কণ জাঁ ল গহল চল দেখি সে বিকলরে খাল এণিকি ঢিঁ মারা এমি ডেউ ডেউ সে কূ ভিতরক গড়ি পড়ছে হলে কেতবেল পড়ি কি জাঁ এবে জে দেখারি কূ ভিতর চাই কহিল আরে আরে বাঘ ছুয়াটা মরিব কি কণ আোড় চলুনি কী চবর চবর আ শুভু নাই କେହି ଭିତରକୁ ଯାଇ ତାକୁ ନ ଉଠାଇଲେ ସିଏ ମଲା ବୋଲି ଜାଣ ହେଲେ କିଏ ଯିବ ଭିତରକୁ କୂଅ ଭିତରଟା ଅନ୍ଧାର ସେଥିରେ ପୁଣି ବାଘଛୁଆ କୂଅ ଭିତରେ କିଛି ସାପସୁପା ନଥିବ ବୋଲି କିଏ ବା କହିବ ଲୋକମାନେ ଖାଲି ପାଟିତୁଣ୍ଡ କରୁଥାନ୍ତି ଏହି ସମୟରେ ପାଟି ଶୁଭିଲା ବାଟ ଛାଡ଼ ବାଟ ଛାଡ଼ ମୁଁ କୂଅ ଭିତରକୁ ପଶିବି ଚାହିଁଛ କ'ଣରେ କୂଅ ପାଖରୁ ସମୟ ତ ହଟିଯାଅ ମୁଁ ବାଘ ଛୁଆକୁ ଉଠେଇ ଆଣିବି ସମସ୍ତେ ଦେଖିଲେ ଉତ୍ତରା ପଣ୍ଡା ଏଇ କଥା କହୁଛି ଆଖି ତାର ନିଶାରେ ଟୁଳୁ ଟୁଳୁ ସେ ନିତି ନିଶା ଖାଏ ସେ ବାବନା ପରି ଏଣେତେଣେ ବୁଲେ କୋଉଠି କାହା ବାରଣ୍ଡାରେ ବସେ ତ କେତେବେଳେ ବସ୍ଷ୍ଟାଣ୍ଡରେ ଶୁଏ ଯାହା ମନ ତାହା କରେ ଉତ୍ତର ପଣ୍ଡା କାହାରକୁ ଖାତିର କରେ ନା ପୁଣି ସେ ପାଟି କରି ଉଠିଲା ଉଠ ଉଠ ଘୁଞ୍ଚ ଘୁଞ୍ଚ ସାଙ୍ଗେ ସାଙ୍ଗେ ଗୋଟିଏ କାଠ ଆଣି କୂଅ ଉପରେ ଓଷାର ବାଗରେ ପକାଗଲା ତା ଦେହରେ କୂଅ ଦଉଡ଼ିଟାକୁ ଟାଣ କରି ବନ୍ଧା ହେଲା କୂଅ ଭିତରକୁ ଦୌଡ଼ି ଖସିଲା ସେ ଦୌଡ଼ିକୁ ଧରି ଉତ୍ତରା ପଣ୍ଡା ଭିତରକୁ ଓହ୍ଲାଇଲା ସଭ୍ୟାଁ ଚାହିଁଥାନ୍ତି କୂଅ ଭିତରକୁ କିଛି ବେଳ ଗଲା କୂଅ ଭିତରେ କ'ଣ ହେଉଛି ବୋଲି ଲୋକଙ୍କ ଭିତରେ ଡର ବାଘଚୁଆଟା ଉତ୍ତରର କାନ କାନ ନାକ କାମୁଡ଼ି ଛିଣ୍ଡେଇଦେବ ଯଦି କେତେବେଳକି ଦଉଡ଼ିଟେ ହଲିଲା ଉତ୍ତରା ପଣ୍ଡାର ମୁଣ୍ଡ ଦିଶିଲା ଦେଖାଗଲା ଗୋଟିଏ କଁଳା ବାଛୁରୀକୁ କାନ୍ଧରେ ପକାଇବା ପରି ବାଘଛୁଆଟିକୁ କାନ୍ଧରେ ଧରି ସେ ଉଠୁଛି ବାଘଛୁଆଟାର ଚେତା ନଥିଲା ପରି ପଡ଼ିଛି ପାଣି ପିଇ ପିଇ ପେଟ ତାର ଟୁମୁକା ଉତ୍ତରା ବାଘଛୁଆଟିକୁ କାନ୍ଧରେ ସେଇଭଳି ଧରି ଧାଇଁଲା ପଶୁ ଡାକ୍ତରଖାନାକୁ କେତେ ଲୋକ ତା ପଛରେ ଧାଇଁଲେ ପଶୁ ଡାକ୍ତର ବାଘଛୁଆକୁ ପରୀକ୍ଷା କଲେ ପାଟି ଭିତରେ ରବର ନଳି ପୂରାଇ ପାଣି ବାହାର କରାହେଲା ଗୋଟା ପରେ ଗୋଟେ ଇଞ୍ଜେକ୍ସନ ଦିଆଗଲା ଦୁଇ ତିନି ଘଣ୍ଟା ପରେ ତାର ଚେତା ଯେମିତି ଫେରିଲା ତାକୁ ଟେକି ନେଇ ଗୋଟେ ଘରେ ବନ୍ଦ କରିଦିଆଗଲା ଏଥର ଆଉ କିଏ ଦେଖେ ବାଘଛୁଆ ଘର ଭିତରେ ଥାଇ ଖାଲି ରଡ଼ି ଛାଡ଼ିଲା ଏ ଖବର ଗଲା ତହସିଲଦାର ବାବୁଙ୍କ ପାଖକୁ ସେ ଅଫିସକୁ ଯାଇ କ'ଣ କୁଆଡ଼େ ଫୋନ୍ ଫାନ୍ କଲେ ঠিক হল তহি পরদিন বাঘ ছুয় নন্দনকানন পঠা হব উত্তরাপন্ডা ডাক্তারখানা ভিতরে এপটে সেপটে হা থাকে ডাক্তার এণুত পচারু থাকে পরদিন নন্দনকানন লোক আসলে জনতাটায় আসিলা বাঘ ছুয়নত রক্ষি যত্নরে লদা হল গাড়ি তহসিলদার নন্দনকানন অধিকারী চিঠি লেখিলে উত্তরাপন্ডা নামক জন যুবক যোগ বাঘছুয়টি বঞ্চলা তেম বাঘ ছুয়টি না ଦୟାକରି ଉତ୍ତରା ରଖିବେ ସତକୁ ସତ ବାଘଛୁଆର ନାମ ନନ୍ଦନକାନନର ପଶୁ ତାଲିକାରେ ଉତ୍ତରା ରହିଲା ଏବେ ସେ ନନ୍ଦନକାନନରେ ଅଛି ଏବେ ଆଉ ସେ ଛୁଆ ହେଇକି ନାହିଁ ପୁରାପୁରି ମହାବଳ ବାଘ ତା ପାଇଁ ଯେଉଁ ଘର ତିଆରି ହୋଇଛି ସେଠି ନାମ ଫଳକ ଲାଗିଛି ଉତ୍ତରା